ପିଲାମାନେ ଆଜିର ଏକ ନୂଆ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ଇଂରାଜୀ ଶବ୍ଦର ଅର୍ଥ ଓ ଉଚ୍ଚାରଣ ବିଷୟରେ ଆଲୋଚନା କରିବା। ଡାୟାଫନସ୍। ଡାୟାଫନସ୍ ମାନେ ପାରଦର୍ଶୀ। ଆମିଲିଓରେଟ୍। ଆମିଲିଓରେଟ୍ ମାନେ ସୁଧାର କରିବା। ନିଓଲୋଜିଜିମ୍। ନିଓଲୋଜିଜିମ୍ ମାନେ ନୂତନ ଶବ୍ଦ। ରିକାଲସିଟ୍ରାଣ୍ଟ। ରିକାଲସିଟ୍ରାଣ୍ଟ ମାନେ ଅନାଜ୍ଞାକାରୀ। ଅନଫାଦମବୁଲ୍। ଅନଫାଦମବୁଲ୍ ମାନେ ଅପରିମାପ୍ୟ। ଡେବିଲିଟେଟ୍। ଡେବିଲିଟେଟ୍ ମାନେ ଦୁର୍ବଳ କରିଦେବା। କ୍ଲିପ୍ଟୋମେନିଆ। କ୍ଲିପ୍ଟୋମେନିଆ ମାନେ ଚୋରି କରିବାର ଅଭ୍ୟାସ। କ୍ୱେରୁଲସ୍। କ୍ୱେରୁଲସ୍ ମାନେ ଅସନ୍ତୁଷ୍ଟ। ଭିସିସିଚିଉଡ୍। ଭିସିସିଚିଉଡ୍ ମାନେ ପରିବର୍ତ୍ତନ। ଜେଟିସନ୍। ଜେଟିସନ୍ ମାନେ ଛାଡ଼ିଦେବା। ପିଲାମାନେ ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଏହିଭଳି ଶିକ୍ଷଣୀୟ ଓ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅ।